ସାମ୍ନାକୁ ଆସିଲା ବିଜେଡି ବିଧାୟକଙ୍କ ହିଂସ୍ର ଅବତାର। ବୁଥ ବାହାରେ ଖୋଦ ଛେଣ୍ଡିପଦା ବିଧାୟକ କଲେ ବିଜେପି କର୍ମୀଙ୍କୁ ଆକ୍ରମଣ। ରାଜ୍ୟ ସାରା ଶାସକ ଦଳ ହିଂସାର ପୁଳାପୁଳା ନଜିର। ଆଠମଲ୍ଲିକ ଓ ଆଠଗଡ଼ରେ ଅର୍ଗସ ସାମ୍ବାଦିକଙ୍କ ଉପରେ ଆକ୍ରମଣ। ପରାଜୟ ଭୟରେ ବିଜେଡି କରୁଛି କି ଏଭଳି ହିଂସ୍ର ଆଚରଣ? ସାମ୍ନାକୁ ଆସିଲା ବିଜେଡି ଜନସମର୍ଥନ ହରାଇଥିବାର ସଙ୍କେତ। 25 ବର୍ଷ ପରେ ସତ୍ତା ପରିବର୍ତ୍ତନ ମୁହାଁକି ଓଡ଼ିଶା। ଇଲେକ୍ସନ୍ ବୁଥ୍ ବାହାରେ ଚିତ୍କାର କରୁଥିବା ଅନ୍ୟ ଜଣଙ୍କୁ ଧକ୍କା ମାରୁଥିବା ବ୍ୟକ୍ତି ହେଉଛନ୍ତି ଛେଣ୍ଡିପଦାର ବିଜେଡି ବିଧାୟକ ସୁଶାନ୍ତ ବେହେରା। ଜଣେ ଜନପ୍ରତିନିଧି, ଆଇନ ନିର୍ମାତା, କିନ୍ତୁ ଭୋଟ ପାଇଁ ସର୍ବସମ୍ମୁଖରେ ଆଇନ ଭାଙ୍ଗିଛନ୍ତି ବିଜେଡି ବିଧାୟକ ସୁଶାନ୍ତ। କୋଶଳା ପଞ୍ଚାୟତ ସିମିଳି ସାହି ବୁଥ୍ରେ ବିଜେପି କର୍ମୀଙ୍କ ଉପରେ କରିଛନ୍ତି ଗୁଣ୍ଡାଙ୍କ ଭଳି ହିଂସ୍ର ଆକ୍ରମଣ। ବର୍ତ୍ତମାନର ବିଧାୟକ ନିଜେ ଗୋଟେ ଅସାମାଜିକ ତତ୍ତ୍ୱ ଭଳିଆ ନିଜେ ମାର ଧର କରିବା, ଏଇଟା ତାଙ୍କର ପରିଚୟ ଦେଉଛି। ମାନେ କ'ଣ କେଉଁ ପ୍ରକାର ଶାସନ ସେମାନେ ଚାହୁଁଛନ୍ତି? ଶାସନରେ ଥିବା ଲୋକମାନେ ବେଶୀ ଯତ୍ନବାନ ହେବା ଦରକାର, ନିର୍ବାଚିତ ପ୍ରତିନିଧିମାନେ ଆହୁରି ଯତ୍ନବାନ ହେବା ଦରକାର। ଯଦି ଗାଳି ମନ୍ଦ କରିକି ନିଜେ ମାରପିଟକୁ ସେଠିକାର ବିଧାୟକ ଦଳ ବିଧାୟକ ଆସିବେ, ମୋର ଅନୁମାନ ନିର୍ବାଚନ ଆୟୋଗ ଓ ସେଠିକାର ସ୍ଥାନୀୟ ପ୍ରଶାସନ ନିଶ୍ଚିତ ରୂପେ ଏ ପ୍ରକାର ଆକ୍ରମଣାତ୍ମକ ଆଉ ହିଂସାତ୍ମକ କାମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମୁଁ ଏହାକୁ କଠୋରରୁ କଠୋର ଶବ୍ଦରେ ନିନ୍ଦା କରୁଛି। ଯେଉଁ ଦଳର ବିଧାୟକଙ୍କ ଆଚରଣ ଗୁଣ୍ଡାଙ୍କ ଭଳି, ସେ ଦଳର ନେତା ଓ କର୍ମୀଙ୍କ ଆଚରଣ ବା କେମିତି ହୁଅନ୍ତା? ସାରା ରାଜ୍ୟରୁ ସାମ୍ନାକୁ ଆସିଛି ଶାସକ ବିଜୁ ଜନତା ଦଳ ନେତାଙ୍କ ହିଂସାର ଏମିତି ମାଳମାଳ ଚିତ୍ର। ଅନୁଗୁଳ ଆଠମଲ୍ଲିକରେ ଇଲେକ୍ସନ୍ ରିପୋର୍ଟିଂ କରୁଥିବା ଅର୍ଗସ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲିପନ୍ ହୁତା ଓ ଅର୍ଗସ କ୍ୟାମେରା ପର୍ସନ୍ଙ୍କ ଉପରେ ଆକ୍ରମଣ କରିଛନ୍ତି ବିଜେଡି କର୍ମୀ, କ୍ୟାମେରା ଭଙ୍ଗାରୁ ଦାବି କରିଛନ୍ତି। ଜେଡିୟୁର ଯେଉଁ ଗୁଣ୍ଡାମାନେ ଅଛନ୍ତି, 4-5 ଗାଡ଼ି ଗୁଣ୍ଡା ଆସି ସେଠି ପହଞ୍ଚିଲେ ଏବଂ ବାହାରେ ପ୍ରଥମେ ହୋହଲ୍ଲା କଲେ। ସେମାନେ ବାରମ୍ବାର ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ, ଆମକୁ ବାରମ୍ବାର ଥ୍ରେଟନିଂ ଦେଲେ ଏବଂ ଏମିତିକି ମରଣାନ୍ତକ ଆକ୍ରମଣ ମଧ୍ୟ କଲେ। ସେହିପରି କଟକ ଆଠଗଡ଼ ସମସ୍ତରପୁର ପଞ୍ଚାୟତର 95 ବୁଥ୍ରେ ବିଜେଡି କର୍ମୀ ରିଗିଂ କରୁଥିବା ଖବର ପାଇ ସେଠାରେ ପହଞ୍ଚିଥିବା ଆଠଗଡ଼ ଅର୍ଗସ୍ ଟିମ୍ ମଧ୍ୟ ହୋଇଛି ବିଜେଡି ଗୁଣ୍ଡାଙ୍କ ଆକ୍ରମଣର ଶିକାର। ଅର୍ଗସ୍ ରିପୋର୍ଟର ସନ୍ତୋଷ ବାରିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କ୍ୟାମେରା ପର୍ସନ୍ ମହେଶ୍ୱର ବେହେରାଙ୍କୁ ଆକ୍ରମଣ କରିଛନ୍ତି ବିଜେଡି ଗୁଣ୍ଡା। ଆଠମଲ୍ଲିକ ମାଧପୁର ମଣ୍ଡଳ ସୁରିସପଙ୍କ ବୁଥ୍ ନମ୍ବର 158ରେ ବିଜେପିର ବୁଥ୍ ଏଜେଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବିଜେଡି ଗୁଣ୍ଡା। ଆହତ ବିଜେପି ଏଜେଣ୍ଟ ସୁରଥ କର୍ଣ୍ଣ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ରେଢ଼ାଖୋଲ ବାଟଗା ପଞ୍ଚାୟତ ଗଦାଧରପୁର 232 ବୁଥ୍ରେ ବିଜେଡି କର୍ମୀ କରିଛନ୍ତି ଗୁଣ୍ଡାଗର୍ଦି। ଶଙ୍ଖରେ ଭୋଟ ଦେବାକୁ ଭୋଟରଙ୍କୁ ଧମକାଉଥିବା ବେଳେ ଏହାକୁ ବିରୋଧ କରିଥିବା ସୁଭବ୍ରତ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ରକ୍ତମୁଖା ବିଜେଡି କର୍ମୀ। ବିଜେଡି ପାର୍ଟି ଆମେ ବିରୋଧ କଲାରୁ ପଇସା ବାଣ୍ଟୁଥିଲେ, ବିରୋଧ କଲାରୁ ସେ ମୋତେ ମାଡ଼ ମାରିଲେ। ଢେଙ୍କାନାଳରେ ଶଙ୍ଖରେ ଭୋଟ ନ ଦେବାରୁ ମହିଳାଙ୍କୁ ଆକ୍ରମଣ କରିଛନ୍ତି ବିଜେଡି ଗୁଣ୍ଡା। ଆହତ ପ୍ରମିଳା ରାଉତ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେ ଆମ ଗାଁର ଯେଉଁ ମଦମାଠିଆ ବାପିଆ ଗୁଣ୍ଡାଗିରି ସାଜିଛି ବିଜେଡ଼ିର, ସେ ଲୋକ ସବୁ ସ୍ତ୍ରୀ ଲୋକମାନଙ୍କୁ କହୁଛି ଆଉ ଶଙ୍ଖରେ ସବୁ ଭୋଟ ପିଟ, ସେ ଭୋଟ ପିଟ ମୁଁ ବିରୋଧୀ କରିବାରୁ ସେ ମୋତେ ବାଡ଼େଇଛି। ସେହିପରି ଆଠମଲ୍ଲିକ ନାତିଦେଉଳ ମଣ୍ଡଳ 55 ବୁଥ୍ ନିକଟରେ ବିଜେପି କର୍ମୀ ରିତେଶ କୁଶୱାହାଙ୍କୁ ଆକ୍ରମଣ କରିଛନ୍ତି ସ୍ଥାନୀୟ ସରପଞ୍ଚ ମନୋଜ ବାଘ ଓ ତାଙ୍କ ସାନ ଭାଇ ସୂର୍ଯ୍ୟ ବାଘ। ସରପଞ୍ଚ ମନୋଜ ବାଘ ଆସିଥିଲା ବୁଥ୍ ଭିତରେ ପଶିଥିଲା, ହେଠୁ ତାପରେ ଆକୁ ଟାର୍ଗେଟ ରଖିକିରି ଆସିକିରି ଆମ ଘର ସାମ୍ନା ଟିକେ ବାଟରେ ତାକୁ ଆଟାକ୍ଟ କଲେ। କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀର ନୂଆପଡ଼ା 178 ବୁଥ୍ରେ ରିଗିଂ ଉଦ୍ୟମ କରିବା ସହ ବିରୋଧ କରୁଥିବା ଅନ୍ୟ ଦଳର କର୍ମୀଙ୍କୁ ଆକ୍ରମଣ କରିଛନ୍ତି ବିଜେଡି ଗୁଣ୍ଡା। ଏଥିରେ 2 ଆହତ ହୋଇଥିବା ବେଳେ 2 ଅଟକ ରଖିଛି ପୋଲିସ। ଆଟ୍ ଏ ଟାଇମ୍ରେ 20 ଭିତରେ ପଶିକି ହେଉଛି ବୁଥ୍ କ୍ୟାପ୍ଚର ଭୋଟ ବାଡ଼ଉଛନ୍ତି। ସେ ଭୋଟ ବାଡ଼େଇବାରୁ ସେଠୁ ଆମର ଏଠି ଯେଉଁ ବାହାର ଯେଉଁ ପିଲା ଥିଲେ ହେଉଛି ଭୋଟ ଦେବା ପିଲା, ସେମାନେ କହିଲେ ଯେ ଏତେ ଲୋକ କ'ଣ ଭିତରେ ବସିକି ଇଏ କରୁଛୁ। ସେମାନେ ଆଟ୍ ଏ ଟାଇମ୍ରେ 4-5 ଆସିକି ସେ ଯେଉଁ ପିଲାକୁ ବାଡ଼େଇକି ହେଉଛି ଗୋଟେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ପୁରୀ ବାଳିକା ହାଇସ୍କୁଲ ବୁଥ୍ରେ ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କୁ ଆକ୍ରମଣ କରିଛନ୍ତି ବିଜେଡିର 40 କର୍ମୀ।
ସାରା ରାଜ୍ୟରେ ବିଜେଡିର ଏମିତି ଗୁଣ୍ଡାଗିରିକୁ ନେଇ ପ୍ରଶ୍ନ। ପରାଜୟ ଭୟରେ ବିଜେଡି କରୁଛି କି ଏଭଳି ହିଂସ୍ର ଆଚରଣ? କୁହାଯାଉଛି ଏହା ଜନସମର୍ଥନ ହରାଇବାର ସଙ୍କେତ। 25 ବର୍ଷ ପରେ ଓଡ଼ିଶା ସତ୍ତା ପରିବର୍ତ୍ତନ ମୁହାଁ ହେଉଛି କି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।